ରେଟ୍ କେତେ ଏଟା ଆଜ୍ଞା ଏଟା 50 ଏଟା ଏଟା କିଲୋ ଏଟା 10 ଆଉ ଏଟା ଟୋଟାଲ କେତେ ଏଟା 50 ଏଟା ମୋଟା କେତେ ହେଲା 50 ମାମୁ ଜୁଆର ଗୋ ମାମା ମାମୁ ଗାଣ ଦେରି ମାମା ସହ ଏଠି ଆଉ ଗୋଟେ କଥା କହି ରଖୁଛି ଆପଣ ଯଦି ବାହାରୁ ଆସୁଛନ୍ତି କିମ୍ବା ଭବନପାଟଣାରୁ ଆସୁଛନ୍ତି ତାହେଲେ ଆପଣ କୌଣସି ଜିନିଷ ନେବା ଦରକାର ନାହିଁ ଆଉ ଯିଏ ଭବନପାଟଣାରେ ଅଛନ୍ତି ସେ ତ ଜାଣିଥିବେ ଆଉ ଯିଏ ବାହାରୁ ଆସୁଛନ୍ତି ସେ ମଧ୍ୟ ଗୋଟେ କଥା କହି ରହୁଛି ସେମାନଙ୍କୁ କ'ଣ ଯେ ମାନେ ସବୁ କିଛି ଆପଣଙ୍କୁ ସେଠି ମିଳିଯିବ କିଛି ଆଣିବା ଦରକାର ନାହିଁ ପୂଜା ପାଇଁ ଯାହା କିଛି ଦରକାର ପଡ଼ୁଛି ନଡ଼ିଆ କଦଳୀ ଧୂପ ଧୂପ ଯାହା କିଛି ଦରକାର ପଡ଼ୁଛି ସବୁ କିଛି ଆପଣଙ୍କୁ ଟୋଟାଲି ମିଳିଯିବ ବହୁତ କମ୍ ଦାମରେ ମଧ୍ୟ ଆଉ ସେମାନେ ବହୁତ ବଢ଼ିଆ ଆରେଞ୍ଜ କରିଛନ୍ତି ठीक अच्छे फ्रेंड आप समस्त स्वागत जो मोर यूट्यूब चैनल आशा करते हैं भूल थे माँ माणिकेश्वरी दया जय माँ माणिकेश्वरी चलो आज बुली जा माँ माणिकेश्वरी मंदिर भनपाटी और राजवाटिकार दृश्य देखीदे जा देवी सर्वभूतेषु शक्ति रूपेण संचिता नम तस्य नम तस्य नम नम जा देवी सर्वभूतेषु मातृरूपेण संचिता नम तस्य नम तस्य नम तस्य नम नम जा देवी सर्वभूतेषु त्वया रूपेण संसिता नम तस्य नम तस्य नम तस्य नम नम जय मां माणिकेश्वरी। ଆପଣଙ୍କୁ ଯଦି ନଡ଼ିଆ ଭାଙ୍ଗିବାର ଅଛି ତାହେଲେ ନଡ଼ିଆକୁ ବାହାରେ ଭାଙ୍ଗନ୍ତୁ ମନ୍ଦିର ବାହାରେ ଆଉ ମନ୍ଦିର ଭିତରେ ନଡ଼ିଆ ଭାଙ୍ଗିବାକୁ ଏଲୋ ନାହିଁ ଆଉ ଦୀପ ଲଗାଇ ପାରିବେ ଦୀପ ଧୂପ ଯାହା କିଛି ଦେଇପାରିବେ କିନ୍ତୁ ନଡ଼ିଆ ଭାଙ୍ଗିବା ଏଲୋ ନାହିଁ ତ ବାହାରେ ମଧ୍ୟ ଲୋକମାନେ ଦୀପ ଧୂପ ଲଗାଉଛନ୍ତି ନଡ଼ିଆ ମଧ୍ୟ ଭାଙ୍ଗୁଛନ୍ତି ମନ୍ଦିର ପରିଚାଳନା କମିଟି ଓ ରାଜବାଟିକାର ନିୟମ ଅନୁଯାୟୀ ଫଟୋଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼୍ ଇନସାଇଡ଼୍ ଦ ଟେମ୍ପଲ୍ କହିବାକୁ ଗଲେ ମନ୍ଦିର ଭିତରେ କ୍ୟାମେରା ସମ୍ପୂର୍ଣ୍ଣ ମନା ମନ୍ଦିର ଯିବା ପୂର୍ବରୁ ଆପଣ ଦେଖିବେ ରାଜବାଟିକାର କାନ୍ଥରେ ମାନେ ସେ ପାଖରେ ଯେଉଁ ଅଫିସ୍ କାଉଣ୍ଟର କରାହେଇଛି ତା ସାଇଡ଼୍ରେ କ୍ଲିୟର ଲେଖା ହେଇଛି ଆପଣ ମନ୍ଦିରକୁ ଯିବା ପୂର୍ବରୁ ଆପଣ ଚପଲ ଜୋତା ଯାହା କିଛି ବାହାର ରଖିବେ ଆଉ ମୋବାଇଲ ବନ୍ଦ କରି ବିଦ୍ୟୁତ୍ ପ୍ରବେଶ କରିବେ କଳାହାଣ୍ଡିର ନାଗବଂଶୀ ରାଜାମାନଙ୍କର ଇଷ୍ଟଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ ମହା ଅଷ୍ଟମୀରେ ମା ମାଣିକେଶ୍ୱରୀ ମଧ୍ୟରାତ୍ରରେ ବହୁ ପୂଜା ଅର୍ଚ୍ଚନା ସହିତ ବାହାରକୁ ଆସନ୍ତି ଏବଂ ନଗର ପରିଭ୍ରମଣ କରନ୍ତି ଏବଂ ମାଆଙ୍କର ବିଶ୍ୱ ପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କ ଛତ ଯାତ୍ରା ଅନୁଷ୍ଠିତ ହୋଇଥାଏ ମା ମାଣିକେଶ୍ୱରୀଙ୍କର କପଡ଼ା ଆପଣ ଯଦି ପାଇବାକୁ ଇଚ୍ଛୁକ ତାହେଲେ ଆପଣ ରାଜବାଟରେ ଥିବା ଅଫିସରେ ଯୋଗାଯୋଗ କରନ୍ତୁ ଆପଣଙ୍କୁ ମିଳିଯିବ ଯଦି ଆପଣ ଆସୁଛନ୍ତି ଭବନପାଟଣା ତାହେଲେ ନିଶ୍ଚୟ ଆପଣ ଆସନ୍ତୁ ମନ୍ଦିର ମା ମାଣିକେଶ୍ୱରୀଙ୍କ ମନ୍ଦିର ବହୁତ ଭଲ ଲାଗିବ ଆଉ ମା ତ ପ୍ରତ୍ୟକ୍ଷ ଦେବୀ ଆଉ ମୁଁ ଯାହା ଶୁଣିଛି ମାଆଙ୍କ ପାଖରେ ଯିଏ ଯାହା ମାନସିକ କରେ ତାହା ପୂର୍ଣ୍ଣ ହୋଇଥାଏ ଆଉ ମା କାହାକୁ ନିରାଶ କରନ୍ତିନି
ଦେଖନ୍ତୁ ଏଇଟା ହେଉଛି ରାଜବାଟିକା, ରାଜା ପ୍ୟାଲେସ୍, ରାଜାଙ୍କର ପ୍ୟାଲେସ୍, ଆଉ ଏଇଠି ରାଜା ରହୁଥିଲେ। ତ ଏବେ ତ ସେପଟେ ଆଉ ଛାଡ଼ୁନାହାନ୍ତି, ପୋଲିସ ଫୋର୍ସ ଜଗି ରହୁଛନ୍ତି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଆଗେ ଛାଡ଼ୁଥିଲେ। ଆଉ ବହୁତ ସୁନ୍ଦର ବାଟିକା ଦେଖନ୍ତୁ, ବହୁତ ମାନେ ପୁରୁଣା ରାଜ ବାଟିକା। ହଁ ସାଙ୍ଗମାନେ, ଆଉ ଗୋଟେ କଥା ହେଉଛି, ମାନେ ଯଦି ଆପଣ ମୋର ଭିଡ଼ିଓ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଡୁ ସେୟାରିଙ୍ଗ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓ ଆମକୁ ଭଲ ଲାଗିବ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମା ମାଣିକେଶ୍ୱରୀ ମନ୍ଦିର ସାଇଡ଼ରେ ଦେଖିବେ ଆପଣ ବାଲା ସୁଇଟ୍ସ ଅଛି, ଆଉ ବାଲା ସୁଇଟ୍ସରେ ଭଲ ମିଠା ମିଳେ, ସବୁ ଜାଣିଛନ୍ତି, ଭାନବାଡ଼ା ଟାଉନ୍ର ସବୁଠୁ ବେଷ୍ଟ ମିଠା ଦୋକାନ କହିଲେ ଚଳେ ମୋ ମତରେ। ଆଉ ସେଠି ଦେଖିଲି ମୁଁ ମାନେ ଦୋସା ବଢ଼ିଆ ବନା ହେଉଛି, ଦୋସା ଶୁଣି ଭଲ ବନାହେଉଛି ଶୁଣିଥିଲି ମଧ୍ୟ, ତ ଗଲି ଦୋସା ଟ୍ରାଏ କରିବାକୁ ଆମେ ଯାଇଥିଲୁ। ଦୋସା ଥିଲା ପୁରା ଜବରଦସ୍ତ, କିନ୍ତୁ ଚଟନି ଥିଲା ଆଭରେଜ୍, ଚଳିବ 50 ଟଙ୍କାରେ ଦୋସା ଗୋଟେ ବହୁତ ବଢ଼ିଆ ଥିଲା। କହିବାକୁ ଗଲେ ଚଟନି ଟିକିଏ ଅପଡ଼େଟ୍ ହେଇଥାନ୍ତା, ମାନେ ଟିକିଏ ଆଉ ମାନେ ମୋତେ ଟିକିଏ ଭଲ ହେଲାନି, କିନ୍ତୁ ଆଭରେଜ୍ ଚଳିବ, ଠିକ୍ ଅଛି, ଆଉ ଟିକିଏ ବେଟର୍ ହେଇପାରିଥାନ୍ତା। ତା'ପରେ ରେସିପି ମାନେ ପ୍ରିପାରେସନ୍ ଡିପେଣ୍ଡ କରୁଛି ମୁଡ଼୍ ଉପରେ, ସେଦିନ ରୋଷେଇଆଙ୍କର ମୁଡ଼୍ ଯେଉଁଭଳିଆ ଥିବ ସେଦିନ ପ୍ରିପାରେସନ୍ ଟିକିଏ ଭଲ ହେବ। ତ ଠିକ୍ ଅଛି, ଠିକ୍ ଅଛି ଫ୍ରେଣ୍ଡ, ତ ରହିଲି ମୁଁ ଏତିକିରେ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ହେଲା ତାହେଲେ ଆଗକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆଉ ଆସନ୍ତୁ ମା ମାଣିକେଶ୍ୱରୀ ମନ୍ଦିର ଭବାନୀପାଟଣା। ନମସ୍କାର।